ଆସିଲା ବଡ଼ ଖୁସି ଖବର। କେନ୍ଦ୍ର ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ବଢ଼ିଲା ମହଙ୍ଗା ଭତ୍ତା, ଯାହାର ସିଧା ପ୍ରଭାବ ପଡ଼ିବ ଲକ୍ଷ ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଉପରେ। ତେବେ ଚାଲନ୍ତୁ ଦେଖିବା କେତେ ବଢ଼ିଅଛି ଭତ୍ତା ଓ କାହାକୁ ମିଳିବ ଏହି ସୁବିଧା। ତେଣୁ ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ଏବଂ ଚ୍ୟାନେଲରେ ଯଦି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ହେଲେ ଖୁସିର ଖବର ହେଉଛି ଯେ ସରକାରୀ କର୍ମଚାରୀମାନେ ଚାକିରି ଶେଷ କରିବା ପରେ ପେନ୍ସନ୍ ପାଆନ୍ତି ଏବଂ ବୃଦ୍ଧ ଓ ବୃଦ୍ଧାମାନେ ସରକାରଙ୍କ ତରଫରୁ ଭତ୍ତା ଆକାରରେ କିଛି ଆର୍ଥିକ ସହାୟତା ପାଇଥାନ୍ତି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଅଛି। ତେବେ ସୂଚନା ଅନୁଯାୟୀ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଓ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ସହାୟତା 4% ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଭତ୍ତା 38% ଥିଲା, ସେଠାକୁ ବୃଦ୍ଧି କରି ଏବେ 42%କୁ ପହଞ୍ଚିଅଛି। ଫଳରେ ପ୍ରାୟ 47,58,000 କେନ୍ଦ୍ରୀୟ କର୍ମଚାରୀ ଏବଂ 79,76,000 ପେନ୍ସନଭୋଗୀ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ସ୍ୱୀକୃତି ଦିଆଯାଇଥିଲା। ସରକାର ଅଷ୍ଟମ ବେତନ ଆୟୋଗ ସୁପାରିଶ ଆଧାରରେ ଭତ୍ତା ବୃଦ୍ଧିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ତେଣୁ ଏହା ଥିଲା କେନ୍ଦ୍ର ସରକାରଙ୍କ ନୂତନ ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କିତ ସମ୍ପୂର୍ଣ୍ଣ ଖବର।